ବ୍ରହ୍ମପୁର ରୋଟାରୀ କ୍ଲବର ପୂର୍ବତନ ସଭାପତି ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାପସ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ସୁନିତା ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଆର୍ଜେ ପଟ୍ଟନାୟକଙ୍କୁ ସିଟି ହସ୍ପିଟାଲ କର୍ମଚାରୀଙ୍କ ନିମନ୍ତେ କରୋନା ଭୂତାଣୁ ପାଇଁ ମାସ୍କ ପ୍ରଦାନ କରିଥିଲେ। ସେହିପରି ଛତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁରୂପ ମାସ୍କ ପ୍ରଦାନ କରାଯାଇଥିଲା। ଏହି କରୋନା ଭୂତାଣୁ ପାଇଁ ବ୍ରହ୍ମପୁରରେ ମଧ୍ୟ ଉପଜିଲ୍ଲାପାଳଙ୍କୁ ମାସ୍କ ପ୍ରଦାନ କରାଯିବା ସହ ଦାୟିତ୍ୱ ନିର୍ବାହ କରୁଥିବା ପୋଲିସ କର୍ମଚାରୀମାନଙ୍କ ପାଇଁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା।